ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଯାଇଛୁ ବାରବାଟୀ ଷ୍ଟାଡିୟମ୍ ପାଖ ପଡ଼ିଆ, ଯେଉଁ ବାଲିଯାତ୍ରା ଯେଉଁ ପଡ଼ିଆ ଜାଣିଥିବେ। ଆମର ଯେଉଁ ରାଉରକେଲାରେ ହକି ଖେଳ ହେବା ପାଇଁ ଏଠି ଜୋରଦାରିଆ କାମ ଚାଲିଛି, ଦେଖିପାରୁଥିବେ ସାଇଡ଼୍ ଯାକ ଦେଖନ୍ତୁ କିଭଳି ଭାବେ ମରାମତି ଚାଲିଛି। ସବୁ କାମ ନୂଆ କରିଦେଉଛନ୍ତି, ହକି ପ୍ଲେୟାର୍ ଆସିବେ ସେଇଥିପାଇଁ, କାରଣ ହକି ପ୍ଲେୟାର୍ ଏଣେ ତେଣେ ବୁଲିବେ ସେଇଥିପାଇଁ ଏଠାରେ ସବୁଆଡ଼େ କ୍ଲିୟର୍ କରିଦେଉଛନ୍ତି। ଏବେଠାରୁ ସୁନ୍ଦର ଲାଗୁଛି, କ୍ଲିୟର୍ କରିଦେଇଛନ୍ତି ଆଉ ସାଇଡ଼୍ ଗୁଡ଼ା ସୁନ୍ଦର କରିଛନ୍ତି, ଲାଇଟିଂ ବି ଲଗାଉଛନ୍ତି ଆମର ଲ୍ୟାମ୍ପ ଲାଇଟ୍ ଭଳିଆ ଯେଉଁ ରାତିରେ ଯେଉଁଗୁଡ଼ା ଲାଗେ। ଆଉ ପଡ଼ିଆ ତ ସେମିତି ଅସଣା ହିଁ ପଡ଼ିଛି, ବାଲିଯାତ୍ରା ଯେଉଁଠାରୁ ସରିଲାଣି, ଏବେ ଧୀରେ ଧୀରେ ଏଗୁଡ଼ା ଦେଖନ୍ତୁ ପାଚେରୀ ଗୁଡ଼ା କଲର୍ ହେଉଛି। ଆଗକୁ ବି ବହୁତ ପାଚେରୀରେ ପେଣ୍ଟିଂ ଦିଆହେଉଛି, ପେଣ୍ଟିଂ ଚାଲିଛି, ପେଣ୍ଟିଂ କରାହେଉଛି। ଫୁଟବଲ୍ ଆଇ ଲଭ୍ ଫୁଟବଲ୍, ଆଇ ଲଭ୍ ଇଏ, ଏଠି ଦେଖନ୍ତୁ ଲେଖା ହେଇଛି ଆଇ ଲଭ୍ ହକି, ପେଣ୍ଟିଂ ଚାଲିଛି। ନବୀନ ପଟ୍ଟନାୟକ ବହୁତ ସୁବିଧା କରିଦେଉଛି, ଧୀରେ ଧୀରେ ସବୁ।